ଭଦ୍ରକ ଧାମନଗର ଫିଡର ସ୍କୁଲ ପଡ଼ିଆରେ ଓଡ଼ିଶା ସେଫ୍ ଆସୋସିଏସନର ଲୋକାର୍ପଣ ଦିବସରେ ଲୋଗୋ, ୱେବସାଇଟ୍ ଉନ୍ମୋଚନ କରାଯାଇଛି। ଓଡ଼ିଆ ଭାରି ବଢ଼ିଆ। ପଖାଳ ସାଥେ କଞ୍ଚାଲଙ୍କା ଆଉ ପିଆଜ ଭାରି ସୁଆଦିଆ। ଚୁଲିରେ ଆଳୁ ସାରୁ ପୋଡ଼ାର ସ୍ୱାଦ ଆଉ ବାସ୍ନା ନିଆରା ଥାଏ। ନା ଆଉ ଅଛି ସେ ଚୁଲି, ନା ଆଉ ଆଳୁ ପୋଡ଼ା। ଓଡ଼ିଶାର ଆଉ ଖାଦ୍ୟର ଏକ ଭିନ୍ନ ପରିଚୟ ଥାଇ ବି ଆଜି ଅପରିଚିତ। କାରଣ କ'ଣ ଖୋଜି ବସିଲେ ସୁଦୂର ବେହେରିନିଆ, ଦୁବାଇ, ଆମେରିକା, ଇଂଲଣ୍ଡ ଭଳି ପାଶ୍ଚାତ୍ୟ ଦେଶରେ ଥିବା ବଡ଼ ବଡ଼ ହୋଟେଲରେ ସେଫ୍ ଭାବେ କାମ କରୁଥିବା ଅଭିଷେକ ପାଣିଗ୍ରାହୀ, ସୀତାରାମ ନାୟକ, ମଳୟ ବେହେରା, ଏହି ତିନି ଜଣ ଉଦୟମାନ ଯୁବକଙ୍କୁ କାରଣ ବ୍ୟଥିତ କରିଥିଲା। କାହିଁକି ନା ଆମେ ଅନୁକରଣ ନାମରେ ହନୁକରଣ କରି ଚାଲିଛନ୍ତି। ଆମେ ନେପାଳରେ ମୋମୋ, ଚାଇନାର ଫାଷ୍ଟଫୁଡ଼୍ ପ୍ରତି ଆବାଳ ବୃଦ୍ଧ ବନିତା ଆକୃଷ୍ଟ ହୋଇ ଯକୃତ କର୍କଟର ଶିକାର ହେଉଛନ୍ତି। 12 ବର୍ଷର ପିଲା ଗ୍ୟାଷ୍ଟ୍ରିକ୍ ଠାରୁ ଆରମ୍ଭ କରି ଭୟାନକ ରୋଗ ମଧୁମେହ କାରଣ ହେଉଛି। ଏହି ସଂଗଠନ ମାଧ୍ୟମରେ ସାରା ପୃଥିବୀରେ ଓଡ଼ିଶାର ଖାଦ୍ୟକୁ ପରିଚିତ କରାଇବେ। କେବଳ ସେତିକି ନୁହଁ, ଓଡ଼ିଶାର ଶିକ୍ଷିତ ବେକାର ଯୁବକଙ୍କୁ କି ରୋଜଗାରର ରାସ୍ତା ଦେଖାଇବା ଭଳି ମହତ୍ ଉଦ୍ଦେଶ୍ୟରେ ଲୋକାର୍ପଣ ଉତ୍ସବରେ ରକ୍ତଦାନ ମହତଦାନ ଠାରୁ ସଂଗଠନର ମୂଳଦୁଆ ପକାଇଥିଲେ। ଏହି ରକ୍ତଦାନ ଶିବିରକୁ ସାମ୍ବାଦିକ ସରୋଜ କୁମାର ଦାସ ଉଦ୍ଘାଟନ କରିବା ସହ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟ ଏକ କାର୍ଯ୍ୟକ୍ରମ ଗୃହିଣୀଙ୍କ ପାକଶାଳା ନାମକ କାର୍ଯ୍ୟକ୍ରମକୁ ବାସୁଦେବପୁର ତହସିଲଦାର ଉଦ୍ଘାଟନ କରିଥିଲେ। ଗାଁର ମାଆମାନେ ଆଣିଥିବା ଓଡ଼ିଆ ଖାଦ୍ୟକୁ ଖାଇ ଖୁସି ବ୍ୟକ୍ତ କରିଥିଲେ। ସର୍ବଶେଷରେ ସନ୍ଧ୍ୟାବେଳେ ମୁଖ୍ୟ ଆକର୍ଷଣ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ଅଶ୍ରୁମୋଚନ ମହାନ୍ତି ମୁଖ୍ୟ ଅତିଥି ଭାବେ, ଆରକ୍ଷୀ ଅଧୀକ୍ଷକ ଭଦ୍ରକ ଯତୀନ୍ଦ୍ର ପଣ୍ଡା, ମୁଖ୍ୟବକ୍ତା ସଂଗ୍ରାମ ଆଚାର୍ଯ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହି ଯୁବକମାନଙ୍କୁ ସାଧୁବାଦ ଜଣାଇବା ସହିତ ପ୍ରକୃତ କରୋନା ଯୋଦ୍ଧାଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ନ୍ୟୁଜ୍, ନ୍ୟୁଜ୍ 24 ଓଡ଼ିଆ। ଅଧିକ ଖବର ପାଇଁ ଲଗ୍ଅନ୍ କରିପାରିବେ www.news24odia.com। ଆମକୁ ୟୁଟ୍ୟୁବ୍, ଟ୍ୱିଟର, ଫେସବୁକ୍ରେ ଫଲୋ ମଧ୍ୟ କରିପାରିବେ। ରହୁଛୁ, ନମସ୍କାର।